ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ବନ୍ଧୁମାନେ। ଜୀବନରେ ସବୁବେଳେ ଶାନ୍ତିରେ ରହିବା ପାଇଁ ହେଲେ ଏହି ତିନିଟା କଥାକୁ ସବୁବେଳେ ଗୁରୁତ୍ୱର ଦେଇ ଧ୍ୟାନ ଦେବା ଆବଶ୍ୟକ। ଏହି ତିନିଟା କଥାକୁ ମାନିଲେ ଅଶାନ୍ତି ଆଉ ଅନିଷ୍ଟ ସବୁବେଳେ ଦୂରେଇ ରହିଥାଏ। କ'ଣ କ'ଣ ସେ ତିନିଟା ଜିନିଷ, ଆଜିର ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ହେଉଛି, ଭୁଲରେ ବି କାହାରି ବ୍ରହ୍ମକୁ ବାଧିଲା ପରି କଥା କହିବେ ନାହିଁ। କାହିଁକି ନା ସମସ୍ତଙ୍କ ଶରୀରରେ ଭଗବାନ ନାରାୟଣ ଅଛନ୍ତି। ତେଣୁକରି କାହାରି ବ୍ରହ୍ମକୁ ବାଧିଲା ପରି କଥା କହିଲେ ତାଙ୍କର ବ୍ରହ୍ମ ଅଭିଶାପ ପଡ଼ିଥାଏ। ଆଉ ସେଇ ବ୍ରହ୍ମ ଅଭିଶାପରୁ ବର୍ତ୍ତିବା ପାଇଁ ସଂସାରରେ କୌଣସି ଉପାୟ ନାହିଁ। ତେଣୁ ବ୍ରହ୍ମ ଅଭିଶାପ ବଳରେ ନିଜର ବହୁ ଅନିଷ୍ଟ ଘଟିଥାଏ। ଦ୍ୱିତୀୟରେ ହେଉଛି, କାହାରି ଆହାରରେ ଭୁଲରେ ଧୂଳି ଦେବେ ନାହିଁ। କାହିଁକି ନା ଜଣଙ୍କ ଆହାରରେ ଅନେକ ପ୍ରାଣୀମାନଙ୍କର ନାଁ ଲେଖା ଥାଏ। ଅନ୍ୟର ଖାଦ୍ୟକୁ ନଷ୍ଟ କରିଦେବା, ଫିଙ୍ଗିଦେବା, ଛଡ଼େଇ ଆଣିବା ଏବଂ ବିରୋଧ କରିବା, ଏହା ହେଉଛି ପ୍ରକୃତି ବିରୋଧୀ କାମ ଏବଂ ବ୍ରହ୍ମ ହତ୍ୟା ଦୋଷ କରିବା ସହ ସମାନ ହେଇଥାଏ। ଏଥିରେ ପ୍ରାଣୀ କ'ଣ, ଭଗବାନ ମଧ୍ୟ ଅଶାନ୍ତି ହୋଇଥାନ୍ତି। ପ୍ରକୃତିର ବିରୋଧୀ ଯିଏ ହେଇଛି, ତାର ସମୂଳେ ବିନାଶ ହେବାର ଅନେକ ପ୍ରମାଣ ରହିଛି। ଏଣୁ ନିଜର ବହୁତ ବଡ଼ ଅନିଷ୍ଟ ହେଇଥାଏ। ତିନିରେ, କାହାରିକି ଭୁଲରେ ଠକିବେ ନାହିଁ। କାହିଁକି ନା ଅନ୍ୟଙ୍କୁ ଠକିଲେ ତାଙ୍କର ଅଶାନ୍ତି ଆଉ ଦୁଶ୍ଚିନ୍ତା ନିଜ ପାଖକୁ ଚାଲି ଆସେ। ସେମାନେ ଅଶାନ୍ତିରେ ଯାହା କଳ୍ପନା ଆଉ ଭାବିଥାନ୍ତି, ସେସବୁ ନିଜକୁ ପ୍ରାପ୍ତି ହେଇଥାଏ। ତେଣୁ ବନ୍ଧୁମାନେ, ଏହିସବୁ କଥାକୁ ଗୁରୁତ୍ୱ ଦେଇ ସାବଧାନ ରହିଲେ ନିଜର ଏବଂ ନିଜ ପରିବାରର ମଙ୍ଗଳ ହିଁ ମଙ୍ଗଳ ହେଇଥାଏ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମନେ ରଖନ୍ତୁ, ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।